ସେ ଚିରସ୍ଥାୟୀ ନା କ୍ଷଣସ୍ଥାୟୀ, ଆଉ ନା ପୁଣି ନିର୍ଦ୍ଦିଷ୍ଟ ସମୟ ପାଇଁ। ସମସ୍ତେ ଯେମିତି ଆସନ୍ତି ତାକୁ ସାଥିରେ ନେଇ ସୁଖର ପସରା ହୋଇ, ଆଉ ଚାଲିଯାଆନ୍ତି ଅସରା ଦୁଃଖ ଦେଇ। ସମୟ ସୁଅରେ ଭାସିଯାଆନ୍ତି ବୈଶାଖୀ ଆକାଶର କୃଷ୍ଣ ବାଦଲ ପରି। ଦୂରକୁ ଦୂରକୁ, ବହୁ ଦୂରକୁ, ଚକ୍ଷୁ ନେପଥ୍ୟରୁ, ଜୀବନ ପଥରୁ ସମ୍ପୂର୍ଣ୍ଣ ଦୂରକୁ। ନା ସେମାନଙ୍କ ସହ ପାଦ ମିଶାଇ ଚାଲି ହୁଏ, ନା ତାକୁ ଅଟକି ରଖିବାର ଶକ୍ତି ଥାଏ। ବରଂ ସମସ୍ତେ ହଜିଯାଆନ୍ତି ଛାତିଥରା ଶୀତୁଆ ସକାଳର ଏଇ ଧୂମ୍ରଭ କୁହୁଡ଼ି ଭିତରେ। ଆଉ ମୁଁ ଠିକ୍ ଜାଣିଛି, କୁହୁଡ଼ି ସରିଗଲା ପରେ ମନ ମୋର ଖୋଜି ବସିବ ପୁଣି ସେମାନଙ୍କୁ, ସେଇ ବୁନ୍ଦା ବୁନ୍ଦା କାକର ବିନ୍ଦୁରେ। କିନ୍ତୁ ଏ କଥା ଜଣା ନାହିଁ ମୁଁ ଫେରି ପାଇବି କି ନାହିଁ ସେମାନଙ୍କୁ, ସେମାନଙ୍କ ଦରଲିଭା ସମ୍ପର୍କକୁ। ଠିକ୍ ଅତୀତ ପରି ମୋ ଜୀବନର ସେଇ ଅନ୍ଧକାରାଚ୍ଛନ୍ନ କକ୍ଷରେ ଖୁସିର ଆଲୋକଟିଏ ପରି।